बहुत दिन पर ब्रह्मपुर वर्षा ହେଇଛି ପାଗ ତ ଏମିତି ଦେଇଛି ଛାଡ଼ କିଛି ଚା ଆଉ କିଛି ପକୁଡ଼ି ହେଇଥିଲେ ବହୁତ ମଜା ଲାଗିଥାନ୍ତା ବଟ୍ ଛାଡ଼ନ୍ତୁ ସେ ଜିନିଷ ତ ନାହିଁ ବଟ୍ ଭିଡ଼ିଓ ବନାଇବାର କାରଣ କି ଯେ ଯେଉଁ ଗରମ ଗୁଳଗୁଳି ଥିଲା ବ୍ରହ୍ମପୁରରେ କ'ଣ ପାଇଁ ନା ବ୍ରହ୍ମପୁର ଆମର ଗୋପାଳପୁର ପାଖ 10-15 କିଲୋମିଟର ହେଇକି ବି କିଛି ଫାଇଦା ନାହିଁ ୟାର ବହୁତ ଗରମ ତ ବର୍ଷା ତ ହେଉଥିଲା ଫିର୍ ବି ମଝିରେ ମଝିରେ ବଟ୍ ଏତେ ବି କିଛି ଆମର ୱେଦର ଉପରେ କିଛି ଫରକ ପଡ଼ୁନଥିଲା କ'ଣ ପାଇଁ ନା ଦିନେ ବର୍ଷା ହୁଏ ପୁଣି ଯେଉଁ ଭଳିଆ ଗରମ ହୁଏ ସେ ବର୍ଷାର କିଛି ଭ୍ୟାଲୁ ହିଁ ନଥିଲା ବଟ୍ ଏବେ କଣ୍ଟିନ୍ୟୁ 3-4 ଦିନ ହେଲା ବର୍ଷା ହେଉଛି ତ ତାର ଭ୍ୟାଲୁଟା ଏବେ ଜଣାପଡ଼ୁଛି ଆରେ ୟାର ଦେଖନ୍ତୁ କେଉଁ ବି ସିଜନ୍ ଖରାପ ନୁହେଁ ସବୁ ଜିନିଷକୁ ଆମେ ଦେଖନ୍ତୁ 6ଟା ସିଜନ୍ ଭଗବାନ ଦେଇଛନ୍ତି ତ କିଛି ଲାଭ ହିଁ ଥାଇକି ଦେଇଛନ୍ତି ସବୁ ଜିନିଷକୁ ଏନ୍ଜୟ କରିବା ଶିଖନ୍ତୁ ତ ଖରାଦିନ ବାଟରେ ବର୍ଷା ଦିନ ବାଟରେ ଶୀତ ଦିନ ବାଟରେ ତ କିଛି ବି ସିଜନ୍ ଚେଞ୍ଜରେ ଗୋଟେ ଏନ୍ଜୟମେଣ୍ଟ ନେବାକୁ ପଡ଼ିବ ତ ଆପଣ ଟିକେ କ୍ଲାଇମେଟଟା ଦେଖନ୍ତୁ କେମିତି କ'ଣ ଅଛି ବର୍ଷା ତ କଣ୍ଟିନ୍ୟୁ ହେଉଛି ଆମର ରୁମ୍ ପଛପଟଟା ପୁରା ଗ୍ୟାନେରି ଦେଖାଯାଉଛି ମାନେ ଆକାଶ ପୁରା ବାଦଲରେ ଭରପୁର ତା ସହିତ ଗଛପତ୍ର ପାଣି ପୁରା ଏରିଆ ପାଣି ହିଁ ଦେଖାଯାଉଛି କିଛି ବି ସର୍ଟସ୍ ମୁଁ ଘର ବାରଣ୍ଡା ମାନେ ଆଗ ପଟର ବି ନେଇଛି ଏଇଟା ପଛପଟର ଅଛି ବର୍ଷା ତ ଲାଗିଛି ବଟ୍ କଣ୍ଟିନ୍ୟୁ ବର୍ଷା ପାଇଁ କିଛି ଏନ୍ଜୟମେଣ୍ଟ ବି ଅଛି ତ ଛାଡ଼ନ୍ତୁ କିଛି ଏନ୍ଜୟମେଣ୍ଟ ତ ଏବେ କିଛି ଲାଭ ନାହିଁ ବଟ୍ ନା ଫ୍ରେଣ୍ଡ ସାର୍କଲ୍ ଅଛି ନା ସେ ଟାଇମ୍ର ମାନେ ଛୋଟ ଥିଲା ଟାଇମ୍ର ବର୍ଷା ଦିନର ମଜା ହିଁ କିଛି ଅଲଗା କ'ଣ ପାଇଁ ନା ସେ ଟାଇମ୍ର ଦେଖନ୍ତୁ ବର୍ଷା ହେଲା ମାନେ ମନରେ ସକାଳୁ ଉଠି ଏସେଜ ଟ୍ୟୁସନ୍ ଛୁଟି ସ୍କୁଲ୍ ଛୁଟି ସବୁ ଛୁଟି କିନ୍ତୁ ବର୍ଷାର ଗୋଟେ ଖାସିୟତ ଥିଲା ଯେ ସମାନ ଟାଇମ୍ ହେବ ମାନେ 9ଟା ଅଧେ 10ଟାରେ ସ୍କୁଲ୍ ଥିବ 9ଟା ଗୋଟେ ଅଧଘଣ୍ଟାଟେ ଆଗରୁ କି 15 ମିନିଟ୍ ଆଗରୁ ବର୍ଷା ଛାଡ଼ିଯିବ ତ ସ୍କୁଲ୍ ଯିବାକୁ ପଡ଼ିବ ସେ ଦୁଃଖ କିନ୍ତୁ ସେ ଟାଇମ୍ର କଷ୍ଟଟା ଆଜିର ମନେ ପକାଇଲେ ଏନ୍ଜୟମେଣ୍ଟ ଲାଗେ ବଟ୍ ଶୁଣ ଆଜି ଆମେ ଜବ୍ କରୁଛୁ କିନ୍ତୁ ବର୍ଷା ହଉ ଖରା ହଉ ଶୀତ ଯିବାକୁ ଭାଇ ପଡ଼ିବ दिन बेलार काली रातिर भी वर्षार कि विजुआल व्यू मु सुट कर भिडियो पड़ो आई थिंक आज इवनिंग भिडियोटा पड़ो दिन बेलार सीट इवनिंग सीट इवनिंग जो घड़घड़ी आउ बिजुड़ी लाइटिंगटा एत आट्राक्टिव लगे आप निश्चय देव गोटे गोटे क्लीप मु बहुत कष्ट नहीं घरे गाड़ी करुले तथापि बहुत रिस्क नहीं तो तुम वीडियो को एंजॉय करूँ गाइस एबे तो जहाँ देखिले दिन बड़ शॉट तो एबे गोटे कंटिन्यू सीरियल वाइज रातिर शॉट जहाँ देखो जोटा कि बिजुली आमर घड़घड़ लाइटिंगटा केमती देखा नाइट पूरा अंधार से लाइट रे जहाँ किसी देखा जाए तो सेटा को एंजॉय करंतु
सो भिडियोଟି केମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ମୁଁ ଯେମିତି ଫାଷ୍ଟରୁ କହିଲି ସବୁ ସିଜନକୁ ଏନ୍ଜୟ କରିବା ଶିଖନ୍ତୁ। ଭଗବାନ ଦେଇଛନ୍ତି ତ କିଛି ତାର ମହତ୍ତ୍ୱ ବି ଅଛି। ତ ବର୍ଷା ସିଜନ ବି କିଏ କିଏ ଏନ୍ଜୟ କରନ୍ତି ଆଉ କାହାର କେଉଁ ସିଜନ ଫେଭରେଟ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।